ଆମର ପଖାଳ ଭାତ ଖିଆ ଚାଲିଛି ସକାଳୁ। ଆମର ପଖାଳ ଭାତ ଆମେ ବସିଛୁ, ଝିଅ ମୋର ଆମ ଶ୍ରଦ୍ଧା ବସିଛି, ଆଉ ତପସ୍ୱିନୀ, ଆଉ ଇଏ ହେଲା ଅଶ୍ୱିନୀ। ଆମେ ଏଇନେ ବର୍ତ୍ତମାନ ବସିକି ପଖାଳ ଭାତ ଖିଆ ଗୋଟେ ଆରମ୍ଭ ହେଲାଣି। ଦେଖି ପଖାଳ ଭାତ ଏ ସକାଳୁ। ତମେ ପଖାଳ ଖାଉଛ ସବୁଦିନ? ସବୁଦିନ ପଖାଳ ଖାଉଛ? ପଖାଳ କାହିଁ ଖାଉଛ? ପଖାଳ ପୁରା ପେଟ ଥଣ୍ଡା। ପେଟ ଥଣ୍ଡା ହବ। ପଖାଳ କାହିଁ ଖାଉଛ? ପଖାଳ ହେଲା ଆମ ଓଡ଼ିଶାର ଜାତୀୟ ଖାଦ୍ୟ। ସତରେ ଏଇ ପଖାଳ ଭାତ ନା, ପଖାଳ ଭାତ ଖାଉଛ? ତପସ୍ୱିନୀ, ତମେ ପଖାଳ ଖାଉଛ? ଏଁ, କାହିଁକି ଖାଉଛ ପଖାଳ? ସକାଳୁ ଇଟିଲି, ଉପମା, ମଟର ଖାଇଲେ ହୁଅନ୍ତାନି? କାହିଁ ଖାଉନ? ପଇସା ନାହିଁ। ପଇସା ନାହିଁ ଟି? ହଁ, ଝିଅ ଆମର କହିଲେ ପଇସା ନାହିଁ, ଆମ ପଖାଳ ଭାତ ଠିକ୍। ହଁ, ଆଉ ପଖାଳ ଭାତ ଖାଉଛ? ହଁ, ସବୁଦିନ ଖାଉଛ? ଆଉ ଉପମା, ଇଟିଲି, ସିମିଆ ଖାଉନ ସକାଳୁ? କାହିଁ ଖାଉନ? କାହିଁ ଖାଉନ? ହଁ, ଦେଖି, ଆରେ ଇଏ କ'ଣ ଚକୁଟୁଛ? ଲଙ୍କା। ଲଙ୍କା ମାନେ କଞ୍ଚା ଲଙ୍କା? ଇବୁ, ତମେ ଏତେ ଛୋଟ ପିଲା କଞ୍ଚା ଲଙ୍କା ଖାଉଛ? ରାଗ ଲାଗୁନି ତମକୁ? ହେଇ, ଇଏ କ'ଣ ହେଲା? ଭାତ, ପଖାଳ ଭାତ ନାଇଁ? ଏଥିରେ ଆଉ କ'ଣ? ଇଏ କ'ଣ? ସଜନା ଛୁଇଁ। ଦେଖେଇଲ ସଜନା ଛୁଇଁ। ଆଉ ସିଏ ପାଖରେ କ'ଣ? ଆଳୁ। ଆଳୁ ଭଜା ନାଇଁ? ଆଉ କ'ଣ ଇଏ? ଶାଗ। ଓହୋ, ପଖାଳ ଭାତକୁ ଶାଗ ପୁରା ରେଡ଼ି ଆଉ ନାଇଁ? ହଁ, ହଉ, ଦେଖନ୍ତୁ କେମିତି ଖାଉଛନ୍ତି ଆମର ପିଲାମାନେ ସକାଳୁ ପଖାଳ ଭାତ। ଆପଣ ତ ସହରରେ ବର୍ତ୍ତମାନ ଆପଣ ପଖାଳ ଭାତ ଖାଉନଥିବେ। ସକାଳୁ ହେଲେ ଆପଣ ଇଡ଼ଲି, ଉପମା, ବରା, ପକୋଡ଼ି ଇତ୍ୟାଦି ଖାଉଥିବେ। କିନ୍ତୁ ପିଲାମାନେ, ଆମେ ଗାଁ ଗହଳିରେ ଯେହେତୁ ଚାଷୀ ପରିବାର ହେଇଥିବାରୁ ବର୍ତ୍ତମାନ ଆମର ସକାଳେ ପଖାଳ ଖାଇବୁ। ଆମେ ପଖାଳ ଖାଇଲେ ବିଲକୁ ଯିବୁ କାମ କରିବା ପାଇଁ। ଦେଖନ୍ତୁ ପିଲାମାନେ ଆମର କେମିତି ପଖାଳ ଖାଉଛନ୍ତି। ଆଜ୍ଞା, ପଖାଳ ଭାତକୁ ଆମର ଯଦି ଖଡ଼ା ଶାଗ ଭଜା ହେଇଛି ନା, ବାରିପଟୁ ତୋଳାଇକି ଆସିକି, ବହୁତ ମଜା ଖଡ଼ା ଶାଗ ସହିତ ପଖାଳ। ଇଏ ଚୁଇଁ ଆମର ସଜନା ଛୁଇଁ ଭଜା ଖାଲି ଖାଇଲେ। ତମେ ଖାଲି ସଜନା ଛୁଇଁ ଭଜା ଖାଉଛ? ଆଁ, କ'ଣ ଭାତ ଖାଇବନି? ଇଏ ଖାଲି ହସିଲେ ତାଙ୍କ କଥା ଶୁଣିକି। କହିଲେ ଇଏ ହସ ଦେଖି। ତମେ ତଣ୍ଟିରେ ଲାଗିବ, ତଣ୍ଟିରେ ଲାଗିବ। ତମ ନାଁ କ'ଣ? ତମ ନାଁ କ'ଣ? ଶ୍ରଦ୍ଧା। ଓହୋ, ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା।